ଦେଖନ୍ତୁ, ଆଜିକୁ ତ 27 ଦିନ ହେଲାଣି, ଏପର୍ଯ୍ୟନ୍ତ ମୋତେ ଏପର୍ଯ୍ୟନ୍ତ କିଛି ନ୍ୟାୟ ପାଇନି। ଫିର୍ ବି କାଲି ଯେଉଁ ମ୍ୟାଟର ପହରଦିନ ରାତିରେ ଯେଉଁ ମ୍ୟାଟରଟା ହେଇଥିଲା, ମୁଁ ଆଉ ବହୁତ ବହୁତ ମାନେ ଶହେ ଶହେ ଥିଲି, ବଟ୍ ଆଉ ଏନଫ୍ ହେଇଗଲା। ଯେହେତୁ ମୋତେ ବହୁତ ଥେଟରିଂ ଆଉ ଭେସିଆ ୱାର୍ଡ଼ରେ ବହୁତ ଗାଳି ଯେତେବେଳେ କଲେ, ମୁଁ ISC ପାଖକୁ ଲିଖିତ ଆକାରରେ ଜଣେଇଥିଲି। ତ ଯେହେତୁ ISC ସାର୍ ମୋତେ କହିଥିଲେ କି ତଦନ୍ତ କରିକି ମୁଁ ଆପଣଙ୍କୁ ଜଣେଇବି ବୋଲି କହିଥିଲି, ବଟ୍ ଆଜି ପର୍ଯ୍ୟନ୍ତ ଦେଖନ୍ତୁ କିଛି ତଦନ୍ତ କରିନାହାନ୍ତି। ଯେହେତୁ ତାଙ୍କର ଯେଉଁ ମା ଥିଲେ, ଦିନେଶର ମା, ଆଉ ମୋ ଦିଅର ମନୀଷ ଆଉ ଗୁସେଇ ଶାଶୁ ଯେଉଁ ଥିଲେ, ଫାଷ୍ଟରେ ତ ଆପଣ ଦେଖୁଥିବେ କି ଯେଉଁ ଦିନ ତାଙ୍କେ ବଣ୍ଡ ସିଗ୍ନେଚର୍ କରିଥିଲେ 19 ତାରିଖ ଦିନ, ତା ପରଦିନଟା 20 ତାରିଖ ଥିଲା। ସେଦିନ ଦିଅକ୍ଷର ଭାଷାରେ ଗାଳି କରିକି ଦେନ୍ ସେ ଯେଉଁ ମୋର ସାମାନପତ୍ର ଥିଲା ସବୁ ଫୋପଡ଼ା ଫୋପଡ଼ି କରିଥିଲେ। ନେକ୍ସଟ ଯେତେବେଳେ ତାଙ୍କେ, ଯେହେତୁ ମୋର ଯେଉଁ ଷ୍ଟାଫ୍ ଥିଲା, ସେ ଷ୍ଟାଫ୍ ମୋତେ କହିଥିଲା କି ଦେଖ ମୁଁ ଏଇଠି ବସିଥିଲି, ଆଉ କେମିତି ତାଙ୍କେ ସବୁ ଫୋପଡ଼ା ଫୋପଡ଼ି କରି କେମିତି ହଇରାଣ କରୁଥିଲେ ବୋଲି କହିଲେ। ଦିଅକ୍ଷର ଭାଷାରେ ମୋତେ ବି ଗାଳି କରିଥିଲେ ବୋଲି କହିଲେ। ତ ସେଇ ଟାଇମ୍ରେ ମୁଁ ପହଞ୍ଚିଲା ପରେ, ଯେହେତୁ ମୁଁ ପୋଲିସ ପ୍ରୋଟେକ୍ସନ୍କୁ ବି ଜଣେଇଥିଲି କି ଦେଖନ୍ତୁ କେମିତି ମୋର ସାମାନ ଫୋପାଡ଼ି ଦେଇଥିଲା ଆଉ ପିଲା ଗୋଟେଇକି ରଖିଛି, ତ ସେ ଟାଇମ୍ରେ ପୋଲିସ ପ୍ରୋଟେକ୍ସନ୍ ବି ଜାଣିଥିଲେ କି ତାଙ୍କେ 107 ସିଗ୍ନେଚର୍ କରିକି ଆସିଛନ୍ତି ବଣ୍ଡ। ଫିର୍ ବି ପିସ୍ ମେଣ୍ଟେନ୍ କରିଲେ କି ଯେଉଁ ମାନେ ପ୍ରମିସ୍ କରିକି ଆସିଥିଲେ ଯେଉଁ ତହସିଲ ଅଫିସ୍ରେ, ତା'ର ତ ମାନ୍ୟତା କିଛି ବି ତାଙ୍କେ ରଖିନଥିଲେ। ନେକ୍ସଟ ଡେ ବାଇ ଡେ ଅଧିକ ମାନେ ନ୍ୟୁସେନ୍ସ କରି ଚାଲିଥିଲେ, ଦିଅକ୍ଷର ଭାଷାରେ ଗାଳି କରିଦିଅନ୍ତି କବାଟ ପାଖରୁ, କହିଲେ ପୋଲିସ ପ୍ରୋଟେକ୍ସନ୍କୁ ଯେତେବେଳେ ଜଣେଇବି ସେତେବେଳେ ତାଙ୍କେ ଧାଇ ପଳେଇଯାଆନ୍ତି। ସେ ଲାଷ୍ଟକୁ ପୋଲିସ ପ୍ରୋଟେକ୍ସନ୍ ବି କୁହନ୍ତି କ'ଣ ପାଇଁ ହେ ଟାଇପ୍ର, କ'ଣ ପାଇଁ ସେମିତି ହେଉଛ ଏମିତି ପାଟି ତ ବାଟି କରିବାରୁ। ଫିର୍ ବି ଏ ଜିନିଷ ମାନେ ନ ଶୁଣିକି ନ କରିକି କାଲି ମୋତେ ଯେଉଁ ଭାଷାରେ ଭେସିଆ ମେସିଆ କହିଥିଲେ, ମୋ ପିଲାକୁ ଗାଳି କରିଥିଲେ, ଆଉ ସେ କବାଟ ପାଖରେ ରହିକି ସେ ମାନେ ତାଙ୍କର ଯେଉଁ ଭାଇ ଅଛି ବାପୁଜି ରାଉ ଆଉ ଟୁଟୁ ଗୌଡ଼, ଆଙ୍କ 2 ଜଣଙ୍କୁ ତାଙ୍କେ ପୁଣି ମୋ ନାଁରେ ଜଣେଇବେ କି ମାନେ କେମିତି ବାରଣ୍ଡାରୁ ଉଠିକି ନ ମାନେ ଗଲା ଆଳିଆ ଏସବୁ କରିବି, ଦେଖେ ମୁଁ କ'ଣ କରୁଛି ହେଲେ କି ମୋତେ ଯେତେବେଳେ ମୁଁ ପୋଲିସ ପ୍ରୋଟେକ୍ସନ୍କୁ ଜଣେଇଥିଲି କି ଆଙ୍କେ ଭାଷା କହୁଛନ୍ତି, ତ ସେଇ ଟାଇମ୍ରେ ମୋତେ ମୋର ଶାଶୁ ଯିଏ ଥିଲେ କି ବିଟାଶ୍ରୀ ତାଙ୍କେ ଭାଷା କହୁଥିଲେ, ତ ଭାଷା ଦିଅକ୍ଷର ଭାଷାରେ ଗାଳି କରୁଥିଲେ। ସେ ଟାଇମ୍ରେ ମୁଁ ଯେଉଁ ପୋଲିସ ପ୍ରୋଟେକ୍ସନ୍ ଯେଉଁ ସାର୍ ଥିଲେ ତାଙ୍କୁ ଜଣେଇଥିଲି, ତାପରେ ତାଙ୍କେ କବାଟ ପାଖକୁ ଆସିକି ଗୋଟେ ଥେଟରିଂ ଦେଇଥିଲେ କି ବାପୁଜି ରାଓ ମୋ ଭାଇକୁ କହିବି ଆଉ ସେ ଟୁଟୁଗୋଡ଼କୁ କହିବି ତତେ ତୁ ଏଇଠି କେମିତି ଏଇଠି ବସିବୁ କେମିତି କ'ଣ କରୁ ତତେ ମୁଁ ଦେଖିଦେବି ଏସବୁ ମାରିଦେବି ଲେଖି ମୋତେ କହିଲେ। ତ ଯେହେତୁ ଆଗରୁ ଆପଣ ଦେଖୁଥିବେ ନିଆଁ ପକାଇକି ଉଳିଆ ପକାଇକି ଏସବୁ ମାରିଦେବା ଯେଉଁ ଚେଷ୍ଟା କରୁଥିଲେ, ଏଠି ହଟେଇବା ପାଇଁ ଚେଷ୍ଟା କରୁଥିଲେ ରାକ୍ଷୀ ପୂର୍ଣ୍ଣିମା ଦିନ, ମୋତେ ବି ଆହୁରି ଡର ଲାଗୁଛି କାହିଁକି ଟୁଟୁ ଗୌଡ଼ ଆଉ ତାଙ୍କର ମାମୁଁ ଉପରେ କାହିଁକି ତଦନ୍ତ କରାଯାଉନି, କାହିଁକି ଯେଉଁ ବିଟାଶ୍ରୀ ଯେଉଁ ମୋ ଶାଶୁ ଅଛନ୍ତି ତାଙ୍କୁ ହେଲେ କାହିଁକି ତଦନ୍ତ କରାଯାଉନି, କାହିଁକି କିଛି ଆକ୍ସନ୍ ନେଉନାହାନ୍ତି, କାହିଁକି ସାଇଲେଣ୍ଟ ମ୍ୟାଟରଟା କାହିଁକି ମ୍ୟାଟରଟା ସାଇଲେନ୍ସ କରି ଦବାଇ ଦେଉଛନ୍ତି କ'ଣ ପାଇଁ। ମୁଁ ଖାଲି ରିକ୍ୱେଷ୍ଟ କରିବି କି ISC SPକୁ କି ଜଲ୍ଦ ସେ ଜଲ୍ଦ ମ୍ୟାଟର ଉପରେ ଟିକେ ତଦନ୍ତ କରନ୍ତୁ, ଅଦରୱାଇଜ୍ ମୋର ଯଦି କିଛି ହେଉଛି ତ ଦିନେଶର ମା ଆଉ ତାଙ୍କର ମାମୁଁ ତାଙ୍କ ଫ୍ୟାମିଲି ଆଉ ସେ ଟୁଟୁ ଗୌଡ଼ ପୁରା ମାନେ ଜିମ୍ମେଦାର ରହିବେ। ଏତିକି ରିକ୍ୱେଷ୍ଟ କରୁଛି କାହିଁକି ନା ଦେଖନ୍ତୁ ମୁଁ ଏଇଠି ପିସ୍ ମେଣ୍ଟେନ୍ କରିକି ମୁଁ ବସିଛି, ମୁଁ ଯେତେବେଳେ 7 ଆଗରୁ ତ ପିସ୍ ମେଣ୍ଟେନ୍ କରିକି ଥିଲି, ଫିର୍ ବି ଯେହେତୁ ପିସ୍ ମେଣ୍ଟେନ୍ କରିବା ପାଇଁ କହିଛନ୍ତି ମୁଁ ମେଣ୍ଟେନ୍ କରିକି ଚାଲିଛି, ବଟ୍ ଆଙ୍କକୁ ସେ ପିସ୍ ମେଣ୍ଟେନ୍ ବଣ୍ଡଟା ହେଇଛି ନା ନାହିଁ ମୁଁ ISC ସାର୍ଙ୍କୁ କୋଶ୍ଚିନ୍ କରୁଛି, SP ସାର୍ଙ୍କୁ କୋଶ୍ଚିନ୍ କରୁଛି, ଆଉ ତହସିଲଦାର ବି ମାନେ କହୁଛି କି ଏ ଜିନିଷରେ ଟିକେ ତଦନ୍ତ କରାଯାଉ, କାହିଁକି ଏ ଜିନିଷ ପ୍ରମିସ୍ କରିକି କାହିଁକି ତାଙ୍କେ କଥାଟା ରଖୁନାହାନ୍ତି, କାହିଁକି ମୋତେ ଥେଟରିଂ ହେଉଛି, ମୋତେ ବି ଲାଇଫ୍ ପ୍ରତି ଡର ରହୁଛି, ଆଉ ପୋଲିସ ପ୍ରୋଟେକ୍ସନ୍ ବି ମୋତେ କରୁଛନ୍ତି, ବିକଜ୍ ଯେଉଁ ଜିନିଷ ହେଉଛି ସେ ଜିନିଷ ତ ମୁଁ ତାଙ୍କୁ ଜଣାଉଛି, ତାଙ୍କେ ବୋଧେ ISC ସାର୍ଙ୍କୁ ଜଣାଉଛନ୍ତି, ଫିର୍ ବି ISC ସାର୍ ଏ ଜିନିଷଟାକୁ କମ୍ ବି ତଦନ୍ତ କରୁନାହାନ୍ତି, କାହିଁକି ମୁଁ ମାନେ ଟେନ୍ସ ରହୁଛି ସେଥିଯୋଗୁଁ।